ମୁଁ ଆଜି ଜିତେନ୍ଦ୍ର ସିଂଙ୍କୁ ଭେଟିଲି, ଆଉ ଆମର ସେକ୍ରେଟେରୀ ମାନେ ବି ମଧ୍ୟ ଥିଲେ, ମାନେ ଓଡ଼ିଶା ଇନଚାର୍ଜ ଅଛନ୍ତି। ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବାର୍ଥ ଇୟର୍ ସେଇ ବିଷୟରେ ଡିଟେଲ ଡିସ୍କସନ୍ ହେଲା। 2 ଅକ୍ଟୋବରରୁ ପ୍ରୋଗ୍ରାମିଂ ସବୁ ଆରମ୍ଭ ହେବ ଏବଂ 9 ଅକ୍ଟୋବର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ହେବ। ତା ଛଡ଼ା ୱି ଆର୍ ଅଲସୋ ଟ୍ରାଇଙ୍ଗ ଟୁ ମେକ୍ ଇନ୍ ଅଲ୍ କନ୍ଷ୍ଟିଚୁଏନ୍ସିସ୍ ମହାତ୍ମା ଗାନ୍ଧୀଙ୍କ ପ୍ରୋଗ୍ରାମ ସେ ଡିଟେଲ ସେ ଯାହା AICC ଗାଇଡ଼ଲାଇନ୍ ଦେଇଛି ସେଇ ଗାଇଡ଼ଲାଇନ୍ସ ଅନୁସାରେ ଭଲ ରକମ ପରଫର୍ମ କରାଯିବ। ନାଇଁ ନାଇଁ ସେ ବିଷୟରେ ମୁଁ କିଛି ଆଲୋଚନା କରିନାହିଁ କି କରିବାର ଆବଶ୍ୟକତା ମୁଁ ମନେ କରୁନାହିଁ। ଆଉ ପିଲା ଲୋକ କ'ଣ କହିଦେଇଥିଲା ସେ କ'ଣ ଫ୍ରଷ୍ଟ୍ରେସନ୍ ହେଇଛି, ଇଲେକ୍ସନ୍ରେ ହାରିଛନ୍ତି, ଏମିତି ତ ବହୁତ ଲୋକଙ୍କର ଆମର ଓଡ଼ିଶାରେ ଫ୍ରଷ୍ଟ୍ରେସନ୍ ହେଇଛି, ତା ଭିତରୁ ୱାନ୍ ଏମଙ୍ଗ ଦେମ୍ ସେଇଟାକୁ ଆଇ ଡୋଣ୍ଟ ଗିଭ୍ ଏନି ଇମ୍ପୋର୍ଟାଣ୍ଟ ଟୁ ଦିସ୍। ସେ ଖବର ଆପଣମାନଙ୍କ ପାଖରେ ସେମିତିଆ ଖବର ମୋ ପାଖରେ କିଛି ନାହିଁ। ୟୁ ପିପୁଲ୍ ଆର୍ ପେଇଙ୍ଗ ମୋର ମିସ୍ଚିଫ୍ ଦାନ୍ ଏନିବଡ଼ି ଏଲ୍ସ। 2 ଅକ୍ଟୋବର କରାଯିବ, ଯାହା ଅଛନ୍ତି କରାଯିବ, ଏବଂ ତା ଆଗରୁ ଆମର ସେ AICC ସେକ୍ରେଟେରୀ ମାନେ ଓଡ଼ିଶା ଯିବେ, ସବୁ ଜିଲ୍ଲା ପରିକ୍ରମା କରିବେ ଏବଂ ତା ସହିତ ମଧ୍ୟ PCC ଅବଜର୍ଭେସନ୍ ଯିବେ। ଆମେ ଆଜ୍ ଫାର୍ ଆଜ୍ ପସିବୁ ସବୁ ଜିଲ୍ଲାରେ ବୁଲିକି ତାକୁ ଏନର୍ଜାଇଜ୍ କରିକି 2 ଅକ୍ଟୋବର 9 ଅକ୍ଟୋବର କେମିତି ପାଳନ କରାଯିବ ସେ ବିଷୟରେ ବିଧିବଦ୍ଧ ଭାବରେ ପଦକ୍ଷେପ। ନାଇଁ ମୁଁ ଠିକ କରିନି, ଫେରିଲି ତ କାଲି, ଆଜି କି କାଲି ପରଦିନ ଦେବେ ହେଲେ ଯିବି। ଜେନେରାଲ ସେକ୍ରେଟେରୀ ମାନେ ଯିବେ, ସେକ୍ରେଟେରୀ ମାନେ ଜେନେରାଲ ସେକ୍ରେଟେରୀ କେବେ ଯିବେ ଟାଇମ୍ ଫିକ୍ସ କରିନାହାନ୍ତି ଜିତେନ୍ଦ୍ରଜୀ, କିନ୍ତୁ ଆମର ସେକ୍ରେଟେରୀ ମାନେ ବୋଧେ 25 ତାରିଖ ବେଳକୁ ଯିବେ। ଜେନେରାଲ ମିଟିଂ ଯେତିକି ରହିଲୁ ସେଇଥିରୁ ଜେନେରାଲ ମିଟିଂ, ପ୍ରେସିଡେଣ୍ଟ ୱାର୍କିଂ ପ୍ରେସିଡେଣ୍ଟ 2 ଜଣ ଅଛନ୍ତି, ସେ ଜେନେରାଲ ମିଟିଂ କରିବୁ, ଯିଏକି ଜିଲ୍ଲାର କମିଟି ଗୁଡ଼ା ତ ଅଛି। କାହିଁକି ଲୋକ କ'ଣ ଅଭାବ ଅଛନ୍ତି ନା କଂଗ୍ରେସ ଲୋକ ଅଭାବ ଅଛନ୍ତି ଓଡ଼ିଶାରେ ମିଟିଂ ହେଇପାରିବନି? ବହୁତ ସିନିୟର ଲୋକ ଅଛନ୍ତି, କ୍ୟାଣ୍ଡିଡ଼େଟ୍ ମାନେ ଅଛନ୍ତି, MP କ୍ୟାଣ୍ଡିଡ଼େଟ୍, MLA କ୍ୟାଣ୍ଡିଡ଼େଟ୍, ବର୍ତ୍ତମାନ MLA ମାନେ ଅଛନ୍ତି, ଅସୁବିଧା କିଛି ନାହିଁ। ସେ ବିଷୟରେ ବି ସେ ବିଷୟରେ ଜିତେନ୍ଦ୍ର ସିଂ କହିଛନ୍ତି, ସେ ଦେ ହାଭ୍ ଟୁ ଗିଭ୍ ଏ ଡେଟ୍, AICC ହାଭ୍ ଟୁ ଗିଭ୍ ଏ ଡେଟ୍, ଏବଂ ସେ କାମ କଲେ ଆମେ ଭୁବନେଶ୍ୱରରେ ଗୋଟେ କରିବୁ କି 3 ଜୁନ୍ରେ 3 କରିବୁ, ଉଇଲ୍ ଡିସାଇଡ଼ ସବସିକ୍ୱେଣ୍ଟଲି, ସେଇଟା ଅକ୍ଟୋବର ମାସ ହେବ।